ଏଠି ଚେକିଂ କୁ କଡ଼ାକଡ଼ି କରାଯାଇଛି, କେହି ବି ଯେଉଁ ଯାତାୟତ କରୁଛନ୍ତି ତାକୁ ଚେକିଂ କରାହେଉଛି, କେବଳ ଡାକ୍ତରଖାନା କିମ୍ବା ଅତି ଆବଶ୍ୟକ ଯେଉଁଟା ନହେଲେ ନ ହଉ ନଚଳେ ସେଭଳି ପରିସ୍ଥିତିରେ ପୋଲିସ ଛାଡ଼ୁଛନ୍ତି। ମୁଁ ଆମ କ୍ୟାମେରାମ୍ୟାନ୍ଙ୍କୁ କହିବି ଏଠି ପୋଲିସ ଭାଇମାନେ ଦେଖେଇବ ଯେ କେମିତି ପୋଲିସ ଭାଇମାନେ ତାଙ୍କ ଚେକିଂ କୁ କଡ଼ାକଡ଼ି କରୁଛନ୍ତି। ଆଉ ତା ଛଡ଼ା ବର୍ତ୍ତମାନ ଏଇ ଯେଉଁ ସୀମାକୁ ସିଲ୍ କରାହେଇଛି ଗତକାଲି ଠାରୁ, ଯେଉଁ କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟକୁ କହିଛନ୍ତି ଯେ ସୀମାରେ କଡ଼ା ପ୍ରହରୀ ଦିଆଯିବ, ସେଥିରେ କୌଣସି ଖିଲାପ କରାଯିବନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏହା ହିଁ ଗୋଟିଏ ମାତ୍ର ମାଧ୍ୟମ। ଏହିପରି ପରିପ୍ରେକ୍ଷୀରେ ଆମ ସହିତ ଜଣେ ଏଇ ସ୍ଥାନୀୟ ଭାଇ ଅଛନ୍ତି, ଆସନ୍ତୁ ପଚାରିବା। ସାର୍ ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ, କ'ଣ କହିବେ ଆଜି ଯେଉଁ ସୀମା ତ ଆପଣଙ୍କୁ କେନ୍ଦ୍ର ସରକାର ଯେତେବେଳେ ଆଧାର ଦେଇଛନ୍ତି ସୀମା ଆମର ଏଇ ଯେଉଁ ଏଇଟା ମେନ୍ ସୀମା ଝାଡ଼ଖଣ୍ଡର ଲାଗିଛି ସୀମାଟା, ଏଇଟା ଫୁଲ୍ ଫୁଲ୍ ଆପଣଙ୍କ ବନ୍ଦ ଅଛି। ଆଉ ସେଇ ଯେ ମେଡ଼ିକାଲ ଚମ୍ପାରେ ମେଡ଼ିକାଲ ଯାହା ମେଡ଼ିକାଲ ଅଛି ଝାଡ଼ଖଣ୍ଡରେ ତ ସେମିତି ପାଖାପାଖି ମେଡ଼ିକାଲ ନାହିଁ, ସେପାଇଁ ଆପଣ ଯେତେ ଲୋକ ଆସୁଛନ୍ତି ତାକୁ ପ୍ରିସ୍କ୍ରିପ୍ସନ୍ ଦେଖିକି ଲୋକ ଦେଖିକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଆମ ପୋଲିସ ଭାଇମାନେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜଣା କହିଦେଉଛି ଯେ ଆମର ଓଡ଼ିଶା ପୋଲିସ ଯେହେତୁ ବହୁତ ନିଜ ଜୀବନର ଦାଉ ଲଗେଇକିରି ବହୁତ ଜୀବନର କଷ୍ଟ କରିକି 24 ଆୱାର୍ସ ଡ୍ୟୁଟି କରୁଛନ୍ତି, ଯେହେତୁ ଯେହେତୁ ଆପଣଙ୍କ ଏଇ ଝାଡ଼ଖଣ୍ଡ ସୀମା ବୋଲୁଛି ଏଠି ବହୁତ ଲେବର ଶ୍ରମିକ ଯିବା ଆସ କରୁଛନ୍ତି, କିନ୍ତୁ ଟୋଟାଲ ଲକଡାଉନ ଚାଲିଛି। ଆପଣଙ୍କ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା କହିବା ଅନୁସାରେ ତାଙ୍କ ପୁରା ସଠିକ୍ ଗୋଟେ ବି ଲୋକ ଏପଟେ ଯାଉନାହାନ୍ତି। ଚମ୍ପୁଆ SDPO ସାର୍ ଅଛନ୍ତି, ଆସନ୍ତୁ ପଚାରିବା ଆଜି ଯେଉଁ ଝାଡ଼ଖଣ୍ଡ ସୀମାକୁ କେମିତି ସିଲ୍ କରାହେଇଛି, ଏଠି କେଉଁ ଉପରେ ମୁଖ୍ୟତଃ ନଜର ଦିଆହେଉଛି, ଆଉ ଯେଉଁ ବର୍ତ୍ତମାନ ବହୁତ ଲୋକ ଚାଲି ଚାଲି ଆସୁଛନ୍ତି ଆଉ ସେମାନେ ଝାଡ଼ଖଣ୍ଡର ଲୋକ ସେମାନେ ଯିବାକୁ ଚେଷ୍ଟା କରୁଛନ୍ତି, ସରକାରଙ୍କ ଆଇନକୁ କେମିତି କାର୍ଯ୍ୟକାରୀ କରାଯିବ, ଆଉ ଯେଉଁ କ୍ୱାରାଣ୍ଟାଇନ୍ କରାଇବା ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି ତା ବ୍ୟବସ୍ଥା କେମିତି କରାଯିବ ବୋଲିକି ପଚାରିବା। ସାର୍ ଆପଣଙ୍କୁ ସ୍ୱାଗତ, କ'ଣ କହିବେ ସାର୍? ଆମର କାଲି ଗଲା କାଲି ଆମେ ବର୍ଡ଼ର ମିଟିଂ କରିସାରିଛୁ, କୋଅପରେସନ ମିଟିଂ ଆମର ଜଗନ୍ନାଥପୁର SDPO IAIC ପ୍ଲସ୍ ତାଙ୍କର CIG ରୂପାଣୀ ଆମର IAIC ସବୁ ବସିକରି ବର୍ଡ଼ର କୋଅପରେସନ ମିଟିଂ ହେଇଯାଇଛି। ଆମର ଏପଟୁ କୌଣସି ଝାଡ଼ଖଣ୍ଡ ପଟକୁ ଲୋକକୁ ଆମେ ଛାଡ଼ିବୁ ନାହିଁ, ଏଠି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଖୋଲା ହେଇଛି, ସେଠି ନେଇ ଆମେ ତାଙ୍କୁ ରଖିବୁ, ସେମାନେ ଏଠି 14 ଦିନ ପର୍ଯ୍ୟନ୍ତ ରହିବେ, ଆମର ଯାହା ଅନରେବୁଲ CM ଆଉ PM ଡାଇରେକ୍ସନ୍ ଅଛି। ଦ୍ୱିତୀୟ ଜିନିଷ ହେଲା ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା, ଆମର ରେଭିନ୍ୟୁ ଅଥରିଟି ଅଛନ୍ତି ସବ୍ କଲେକ୍ଟର, ସେ କଥା ବୁଝୁଛନ୍ତି। କେବଳ ଆମେ ଏଠି ଆମର ଅର୍ଜେଣ୍ଟ ଯେତେବେଳେ ମେଡ଼ିକାଲ କେସ୍ ପଡ଼ୁଛି, କାହିଁକିନା ସେପଟେ ତାଙ୍କର ମେଡ଼ିକାଲ ଫେସିଲିଟି ନାହିଁ ଝାଡ଼ଖଣ୍ଡର ଆମର ଜୟନ୍ତ ଗୁଡ଼ା ସେପଟେ, ସେମାନଙ୍କୁ କେବଳ ଆମେ ମେଡ଼ିକାଲକୁ ପଠାଇ ଦେଇପାରୁଛୁ, ଅଦରୱାଇଜ୍ ଆମେ ଆଉ କାହାକୁ ଛାଡ଼ୁନା। ବୈତରଣୀ ନଦୀ କେନ୍ଦୁଝର ଓ ଝାଡ଼ଖଣ୍ଡର ସୀମାକୁ ନିର୍ଦ୍ଧାରଣ କରିଥାଏ। ଆମେ ଅଛୁ ଠିକ୍ ବୈତରଣୀ ପୋଲ ଉପରେ, ଆମ ସହିତ କିଛି ଏଠି ଝାଡ଼ଖଣ୍ଡର ଭାଇମାନେ ଅଛନ୍ତି, ସେମାନେ ସୀମା ସିଲ୍ ହେଲା ପରେ ଆସିଛନ୍ତି ଚମ୍ପୁଆକୁ ତାଙ୍କ ଦୈନନ୍ଦିନ ଯେଉଁ ଆବଶ୍ୟକତା ଅଛି ନେବା ପାଇଁ। ଏଭଳି ସ୍ଥିତିରେ ଯେଉଁ ଜୟନ୍ତଗଡ଼ ଅଛି ସେମାନେ କେମିତି ଡିପେଣ୍ଡ କରନ୍ତି, ଆଉ କ'ଣ ପାଇଁ ଆସନ୍ତି ଚମ୍ପୁଆ, ଆଉ ଚମ୍ପୁଆ ଲୋକ କେମିତି ଆସନ୍ତି ପଡ଼ୋଶୀ ଝାଡ଼ଖଣ୍ଡର ଜୟନ୍ତଗଡ଼କୁ ପଚାରିବା। ଭାଇ ଆପଣଙ୍କୁ ସ୍ୱାଗତ, କ'ଣ କହିବେ କୁହନ୍ତୁ। ମୁଁ ଏଇ ମେଡ଼ିସିନ୍ ପାଇଁ ଚମ୍ପୁଆ ଷ୍ଟୋର୍କୁ ଆସିଥିଲି, ଆମ ଝାଡ଼ଖଣ୍ଡ ଲୋକ ଅସୁବିଧା ହେଲେ ଆମେ ଚମ୍ପୁଆର ଟ୍ରିଟମେଣ୍ଟ ହେଉ, ସବୁବେଳେ ଦହିପତ୍ର ନେଉ, ଭର୍ତ୍ତି ବି ହେଉ। ଆପଣଙ୍କ ଏଠି ଡାକ୍ତରଖାନା ସୁବିଧା ଅଛି କି ନାହିଁ, କାହା ଉପରେ ଡିପେଣ୍ଡ କରନ୍ତି? ଏଇ ଚମ୍ପୁଆ ମେଡ଼ିକାଲ ଉପରେ ଡିପେଣ୍ଡ କରୁ, ଏଠି ସୁବିଧା ଅଛି, ଓଡ଼ିଶା ସରକାର ସବୁ ମଦତ କରେ, ଆଉ ଯୋଗଗୁଡ଼ା ନେଇପାରେ ଆମେ ଝାଡ଼ଖଣ୍ଡକୁ ପଠେଇ ଦେ, ପ୍ରେସ୍କ୍ରିପ୍ସନ୍ ଦେଇକରି ଆମେ ଝାଡ଼ଖଣ୍ଡ ବି ଦେଉ, ଫାର୍ଷ୍ଟ ଏଡ୍ ଚମ୍ପୁଆ ଆସୁ। ବର୍ତ୍ତମାନ ସୀମା ସିଲ୍ କରିଦିଆଗଲାଣି, କେହି ସୀମା ପାର ହେବା କଥା ନୁହଁ, କିନ୍ତୁ ଆପଣମାନେ ଯେହେତୁ ଡାକ୍ତରଖାନାକୁ ଆସୁଛନ୍ତି, ବାଧ୍ୟ ହେଇକି ଆସୁଛନ୍ତି, କେତେ ଭୟ ଲାଗୁଛି ଆପଣଙ୍କୁ? ହଁ, ଭୟ ଲାଗୁଛି, ଆଉ ମେଡ଼ିସିନ୍ ପୋଲିସମାନେ ଛାଡ଼ିଦେନି ବୋଲିକିନା ଆମେ ଅସୁବିଧାରେ ପଡ଼ିଯାଇଛୁ ଟ୍ରିଟମେଣ୍ଟ ହେବାର ପାଇଁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଭାଇ ଆପଣ ଯାଉଛନ୍ତି ବର୍ତ୍ତମାନ ଝାଡ଼ଖଣ୍ଡରୁ ଚମ୍ପୁଆକୁ, କ'ଣ ପାଇଁ ଯାଉଛନ୍ତି, ଆଉ ସେ ଯେଉଁ ଝାଡ଼ଖଣ୍ଡ ସୀମା ସିଲ୍ ହେଇଛି, ଏପଟେ ଓଡ଼ିଶା ସୀମା ସିଲ୍ ହେଇଛି, କେମିତି ଯିବେ ଭାବୁଛନ୍ତି? ଆମ ଜୟତ ଗୋଟେ ବ୍ୟାଙ୍କରୁ ମୁଁ ବ୍ୟାଙ୍କରେ ପଇସା ଉଠାଇବା ଆସିଥିଲି, ବହୁତ ଭିଡ଼, ତ ATM ନାହିଁ, ମୁଁ ବର୍ତ୍ତମାନ ଚମ୍ପାରେ ATM ସୁବିଧା ଅଛି, ATMରୁ ପଇସା ଉଠାଇବା ପାଇଁ ଯାଉଛି। ଆପଣଙ୍କର ଯେଉଁ ଜୟନ୍ତଗଡ଼ ଆଉ ଚମ୍ପୁଆ ଭିତରେ କେତେ ଦୂରତ୍ୱ ଅଛି, ଆଉ ଏଠି କେମିତି ସମ୍ପର୍କର ବନ୍ଧନ ବାନ୍ଧି ହେଇଥାଏ? ଜୟନ୍ତ ଆମ ଘର ହେଉଛି ଦଳପସି, ସେଠୁ 5-6 କିଲୋମିଟର ଦୂର ହେଉଛି, ଆଉ ସେଠୁ ଆମେ ବର୍ତ୍ତମାନ ତ ଗାଡ଼ି ଯାଇଥାଉ, ଆମେ ଚାଲିଛି ପାଇଦେଲ ଯାଉଛୁ, ଗାଡ଼ିରେ ଗାଡ଼ିରେ ତ ପୋଲିସ ମାନେ ଦୌଡ଼ଉଛନ୍ତି, ସେଥିପାଇଁ ଆମେ ପାଇଦେଲ ଯାଉଛୁ ATM ପଇସା ଉଠାଇବା ପାଇଁ।
ଆଚ୍ଛା, ଆପଣ ଯେଉଁ ଚମ୍ପୁଆ ବଜାର ଉପରେ କେମିତି ଡିପେଣ୍ଡ କରନ୍ତି, କ'ଣ ମୁଖ୍ୟତଃ ଚମ୍ପୁଆ ବଜାରରେ କାହା ଉପରେ ଡିପେଣ୍ଡ କରନ୍ତି, ପରିବା ସଉଦା କାହା ଉପରେ? ଦେଖ, ଚମ୍ପୁଆରେ ଏମିତି ଯେତେବେଳେ ଗାଡ଼ି ଘୋଡ଼ା ଚାଲିଥାଏ ସେତେବେଳେ ଚମ୍ପୁଆରେ ସବୁକିଛି ସୁବିଧା ଥାଏ। ଆମ ଜୟନ୍ତରେ ଏତେ ସୁବିଧା ନଥାଏ। ଜୟନ୍ତରେ ଯେମିତି ମେଡ଼ିକାଲ ହେଲା, ଜୟନ୍ତରେ ମେଡ଼ିକାଲ ନାହିଁ, ମେଡ଼ିକାଲ ଅଛି ଲେକିନ୍ ସେ ଡକ୍ଟର ନୁହନ୍ତି, ଯାହାକି ଯେଉଁ ଆମ ଚାଇମସ ଯେତେ ପଡ଼ିବ ସେତୁ, ତେଣୁକି ମେଡ଼ିକାଲ ଯାହା କିଛି ହେଲା ସେ ଚମ୍ପୁଆ ଯାଆନ୍ତି। ଚମ୍ପୁଆରେ ସବୁକିଛି ଆଡ଼ମିସନ କରନ୍ତି, କିଛି ବି ଅସୁବିଧା ହେଲା ଚମ୍ପୁଆରେ ଆମେ ଡିଫେନ୍ସ କରୁ। ବର୍ତ୍ତମାନ ଏଇ ପୋଲ ଉପରେ ଆଉ ଜଣେ ଭାଇ ଅଛନ୍ତି ଯିଏକି ମୟୂରଭଞ୍ଜ ଯିବେ, ଆଉ ତାଙ୍କୁ ପଚାରିବା ସେ ଝାଡ଼ଖଣ୍ଡ ସୀମା ପାର ହେଇକି ବୈତରଣୀ ନଦୀ ଉପର ଦେଇକି ଯାଉଛନ୍ତି, ଆକ୍ଚୁଆଲି ତାଙ୍କୁ କେତେ ଭୟ ଲାଗୁଛି, ଆଉ ଏଭଳି ଲକଡାଉନ ସମୟରେ ସେ ଯାଉଛନ୍ତି, କେମିତି ବାଧ୍ୟ ହେଉଛନ୍ତି? ସାର୍, ଆପଣଙ୍କୁ ସ୍ୱାଗତ ପାଇଁ କହିବା। ଆଜ୍ଞା, ଦେଖନ୍ତୁ, ମେଡ଼ିକାଲ କେସ୍ ପାଇଁ ଆମେ ରାସ୍ତାଘାଟ ଶୂନଶାନ ଥିଲେ ମଧ୍ୟ ମେଡ଼ିକାଲ ଚିକିତ୍ସିତ ହେବା ପାଇଁ ଆମେ ଆସୁଛୁ ଭୟ ନ କରିକି। କେଉଁଠିକି ଯାଉଛନ୍ତି? ଆମେ ଏବେ ଘରକୁ ଯାଉଛୁ ଘାଗରବେଡ଼ା, ମେଡ଼ିକାଲ ଆସିଥିଲୁ ଚମ୍ପୁଆ ମେଡ଼ିକାଲ, ତ ଟ୍ରିଟମେଣ୍ଟ ସାରିକି ଆମେ ଘରକୁ ଫେରୁଛୁ ଏବେ। କିନ୍ତୁ ଆପଣ ଓଡ଼ିଶା ସୀମା ପାର ହେଇକି ଝାଡ଼ଖଣ୍ଡ ଦେଇକି ଯିବାକୁ ଚାହୁଁଛନ୍ତି? ଆଜ୍ଞା, ରାସ୍ତା ତ ଆମର ଦୁଇଟା ଅଛି, ତ ଆମକୁ ଏଠି ଗଲାବେଳକୁ ପେଟ୍ରୋଲ ପମ୍ପରେ ତେଲ ପକାଇ ଆମେ ଯିବୁ ବୋଲି ଏଠାରେ ଆମେ ଯାଉଛୁ। ଆଚ୍ଛା, ଝାଡ଼ଖଣ୍ଡ ରାସ୍ତା ଯେଉଁ ଯାଉଛନ୍ତି ସୀମା ସିଲ୍ ହେଇଛି, ଆପଣଙ୍କୁ କେତେ ଭୟ ଲାଗୁଛି? ଭୟ ତ ଲାଗୁଛି, ତଥାପି ଆଉ ଉପାୟ କିଛି ନାହିଁ, ଆମକୁ ଯିବା ପାଇଁ ପଡ଼ୁଛି, ଏମର୍ଜେନ୍ସି ପାଇଁ ଯାଉଛି। ଆମ ସହିତ ଆଉ ଜଣେ ଭାଇ ଆସିଲେଣି, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ, ଆପଣ ବି ସ୍କୁଟିରେ ଯାଉଛନ୍ତି, କେଉଁଠୁ ଆସିଥିଲେ, କେଉଁଠିକି ଯାଉଛନ୍ତି? ଆଜ୍ଞା, ଆମେ ଝାଡ଼ଖଣ୍ଡ ଜୟନ୍ତରୁ, ଆମର ଚମ୍ପାରେ ବି ଘର ଅଛି ଆଉ ଜୟନ୍ତରୁ ବି ଝାଡ଼ଖଣ୍ଡର ବି, ଆଉ ମେଡ଼ିସିନ ପାଇଁ ଆଉ ଫଲ ଫ୍ରୁଟ୍ ଆଉ ଦୁଧ ପାଇଁ ଆମେ ଆସିଥିଲୁ। ଆଉ ବର୍ଡ଼ର ଯେ ସିଜ୍ ହେଇଛି, ଏମର୍ଜେନ୍ସି ପାଇଁ କିଛି ଦିନ କିଛି ସମୟ ପାଇଁ ଛାଡ଼ୁଛନ୍ ଆମକେ, ଘଣ୍ଟେ ଦୁଇ ଘଣ୍ଟାରେ ତୁମେ ନିଜର ଯେ ଏମର୍ଜେନ୍ସି ଜିନିଷ ଅଛି ନେଇକରି ତୁମେ ନିଜ ନିଜ ଘରକୁ ଆସ। ଆଉ ଫୋନ୍ ନମ୍ବର ବାଇକ୍ର ନମ୍ବର ଗା ନୋଟ୍ କରୁଛନ୍, ଆଉ ଲୋକମାନେ ବି ବହୁତ ଜ୍ୟାଦା କମ୍ପ୍ରମାଇଜ୍ କରୁଛନ୍, ଘରେ ରହୁଛନ୍, ଲେକିନ୍ ଯେ ବାହାର ଲୋକ ମାନେ ଲୋକାଲ ଲୋକର କିଛି ଅସୁବିଧା ନାହିଁ, ଯେ ବାହାର ଯେ ଲେବର ଗ୍ରେଡ଼ର ଲୋକ ଅଛନ୍, ଯେ ବାହାର ବାହାରେ ଆସିକରି କାମ କରୁଥିଲେ, ଇନା ଘର ଫେରବାର ମାନେ ସେମାନଙ୍କେ ଯେ ଅସୁବିଧା ହେଉଛି, ସେଥିପାଇଁ ଅସୁବିଧା ହେଉଛି, ଆଉ କିଛି ନାହିଁ। ମୋଦି କହିଲେ ଯେ କଡ଼ାକଡ଼ି ପାଳନ କରିବା ପାଇଁ ଲକଡାଉନକୁ, କାହିଁକିନା ଏ ଯେଉଁ ସୀମାକୁ ସିଲ୍ ନ କରାଗଲେ ଯେଉଁ ବାହାର ଅନ୍ୟ ଜିଲ୍ଲା ହେଉ କିମ୍ବା ଅନ୍ୟ ରାଜ୍ୟରୁ ଆସିକି ଏପଟେ ପାର ହେଉଛନ୍ତି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି? ସେଇଟା ତ ମାନେ ମାନିବାର କଥା, ମାନେ ଲୋକମାନଙ୍କେ ବୁଝିବାର କଥା ଯେ ଏଟା ଭୟାନକ ମାନେ ଗୋଟେ ବେମାରୀ ଅଛି, ଭାଇରସ୍ ଅଛି, ଲୋକମାନଙ୍କେ ଟିକେ ସିରିୟସ୍ ଲେବର କଥା। କରୋନା ଭାଇରସ୍ ପାଇଁ ସାରା ବିଶ୍ୱରେ ଆତଙ୍କ ରହିଛି, ଆଉ ଏହାକୁ ଦମନ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଆଉ ଲକଡାଉନ ହେବା ପରେ ଗତକାଲି କେନ୍ଦ୍ର ସରକାର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡ଼ରରେ, ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ଆମେ ଅଛୁ, ଆମେ ସେଥିସହ ଆଲୋଚନା କରିବା। ଆମ ଜଣେ ପୁଲିସ ଭାଇ ଦିନ ରାତି ପରିଶ୍ରମ କରିକି ଡ୍ୟୁଟି କରୁଛନ୍ତି, କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଆମେ ସେଥିସହ ତାଙ୍କଠୁ ଆଲୋଚନା କରିବା। ଆପଣ କ'ଣ କହିବେ, କେମିତି କ'ଣ ସୁରକ୍ଷା ଦେଉଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ବର୍ଡ଼ରକୁ କେମିତି ସୁରକ୍ଷା ଦେଉଛନ୍ତି? ଏଠି ଏଇଟା ହେଉଛି ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର, ଏଠି ଆମର ରରୁଆ ଥାନା ଅଣ୍ଡରରେ ଯାଉଛି। ଆମର ଆଇଏସିଙ୍କ ନିର୍ଦ୍ଦେଶ କ୍ରମେ ଏଇଠି ପ୍ରତ୍ୟେକ ଲୋକଙ୍କୁ ଆଇଡ଼େଣ୍ଟିଫାଏ କରାଯାଉଛି, ତାଙ୍କର ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପୁରା ଆମର ବର୍ଡ଼ରଟା ପୁରା ସିଲ୍ କରାଯାଇଛି। ତେଣୁକରି ପ୍ରତ୍ୟେକ ଯେଉଁ ଜନସାଧାରଣ ଏଠି ଯିବା ଆସିବା କରୁଛନ୍ତି, ତାଙ୍କର ଚେକ୍ ହେଉଛି, କେଉଁପଟେ ଯାଉଛନ୍ତି, କେଉଁପଟେ ଯାଉନାହାନ୍ତି, ଯିଏ ମାନେ ଏମର୍ଜେନ୍ସି କାମରେ ନ ଆସୁଛି ତାକୁ ବାରଣ କରୁଛୁ, ତାଙ୍କୁ ମନା କରୁଛୁ, ସଚେତନ ମଧ୍ୟ କରାଉଛୁ। ତାପରେ ଏମର୍ଜେନ୍ସି ଭେହିକିଲ୍ ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଆମେ ତାକୁ ଛାଡ଼ୁନୁ। ଆପଣ ଯେଉଁ ଡ୍ୟୁଟି କରୁଛନ୍ତି, ଆପଣଙ୍କ ପରିବାର ଉପରେ କିଛି ପ୍ରେସର ଅଛି କି, ବା ପରିବାର ଲୋକ ଆପଣଙ୍କୁ କହୁଛନ୍ତି କି ଡ୍ୟୁଟି ଯେଉଁ କରୁଛନ୍ତି କଠିନ କେମିତି କିଛି ଲାଗୁ ହେଇଛି କି, ଆପଣ କ'ଣ କହିବେ? ନିଶ୍ଚିତ ଭାବରେ ଆମର ପରିବାର, ଆମର ପରିବାର ଆମକୁ ସାହାଯ୍ୟ କରୁଛନ୍ତି, ଯେହେତୁ ଆମେ ଗୋଟେ ପୋଲିସ ଶୃଙ୍ଖଳା ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆମେ ବି ତାଙ୍କୁ ସମ୍ବେଦନା ଜଣାଉଛୁ। ଦେଶର ପ୍ରତ୍ୟେକ ପୋଲିସ ପରିବାରକୁ ଏଇଟାକୁ ମାନେ ଭଲ ଭାବରେ ଜାଣିଛନ୍ତି ଯେ ପୋଲିସ ପରିବାର ପାଇଁ ଏଇଟା ଏମିତି ବହୁତ ଆସିବ, ଆଗକୁ ବି ଆସିବ। ସମସ୍ତଙ୍କୁ ମୋର ପୋଲିସ ସମସ୍ତ ପୋଲିସ ଭାଇମାନଙ୍କୁ ନିହାତି ମୋର ଧନ୍ୟବାଦ ଦେବି। ସେମାନେ ଏଇ ଯେଉଁ ସାରା ବିଶ୍ୱରେ ଆତଙ୍କ ଖେଳେଇଥିବା ଯେଉଁ ରୋଗକୁ, ତାକୁ ଆମେ ସମସ୍ତେ ମିଶିକି ଦେଶର ସମସ୍ତ ଜନସାଧାରଣ, ସମସ୍ତ ପୋଲିସ କର୍ମଚାରୀ, ଦେଶର ସୁରକ୍ଷା ବାହିନୀ, ସମସ୍ତେ ଡକ୍ଟର ନର୍ସ ସମସ୍ତେ ଚେଷ୍ଟିତ କେମିତି ତାକୁ ଆମେ ଆକୁ ନାମ ନିଶାନ ମିଟେଇବା,
ତେଣୁକରି ସମସ୍ତେ ପ୍ରଚେଷ୍ଟା, ଆମେ ବି ପ୍ରଚେଷ୍ଟା, ଜନସାଧାରଣ ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କୁ ସାହାଯ୍ୟ କରିବା, ସମସ୍ତେ ସଚେତନତା ହିଁ ରୋଗର ମୁଖ୍ୟ କାରଣ ବୋଲି ଆମେ ଭାବିବା।